ତ ଏଇ ସ୍କେଡ୍ୟୁଲ୍ରେ ତାଙ୍କର ଦେହ ଟିକେ ଅଧିକା ଖରାପ ରହିଥିଲା, ଯାହାଫଳରେ ଯାହାଫଳରେ ସିଏ ବେଶୀ ସମୟ ଦେଇପାରୁନଥିଲେ। ସନ୍ଧ୍ୟାବେଳକୁ ତାଙ୍କୁ ପ୍ରାୟତଃ ଜ୍ୱର ଆସୁଥିଲା, ତେଣୁ ମୁଁ ବି ଭାବୁଥିଲି ଯେ ନାଇଁ ଏଇଟା ପୋଷ୍ଟ କୋଭିଡ଼ ପରର ତାଙ୍କର ଅବସ୍ଥା, ତେଣୁ ବିଚଳିତ ବି ଲାଗୁଥିଲେ ବହୁତ ସମୟରେ। ବାକି ସମୟରେ ସୁଟିଂ ଚାଲିଥିଲା। ଦେଖନ୍ତୁ ଆଜି ସେମାନେ ଫିଲ୍ମ ଷ୍ଟାର ବୋଲି ସେ ଚର୍ଚ୍ଚାଟି ହେଉଛି, ନହେଲେ ଏଭଳିଆ ଘଟଣା ବହୁତ ଭାବରେ ବଢ଼ିଯାଇଛି ଆମ ସୋସାଇଟିରେ ମଧ୍ୟ, ଏଭଳିଆ ଘଟଣା ବହୁତ ବଢ଼ିଛି। ଦେଖନ୍ତୁ ମୁଁ ଏ କଥାଟା ଆଗରୁ ବି ମଧ୍ୟ କହିସାରିଛି ମିଡ଼ିଆରେ ଯେ ଯେଉଁ ପ୍ରେମମ୍ ସିନେମାଟି ହୋଇଥିଲା, ସେ ପ୍ରେମମ୍ ସିନେମା ଭିତରେ ସେମିତିଆ କିଛି ଘଟଣା ଘଟି ନାହିଁ। ଯେଉଁ କଥା ଯେମିତି ଆପଣ ଆଜି ଶୁଣୁଛନ୍ତି ସେମିତି ମୁଁ ମଧ୍ୟ ସେତେବେଳେ ଶୁଣିଥିଲି, ବଟ୍ ସେମାନେ ଦୁଇ ଜଣ ପ୍ରଫେସନାଲ୍ ଆର୍ଟିଷ୍ଟ ଏବଂ ବହୁତ ପ୍ରଫେସନାଲିଜିମ୍ ତାଙ୍କ ଭିତରେ ଅଛି, ଏବଂ ବାବୁସାନ ବହୁତ ଗୁଡ଼ାଏ ସିନେମା କରିଛନ୍ତି, ଯେଉଁଥିରେ କି ତିନିଟା ସିନେମା, ମୋର ଏଇଟା ତୃତୀୟ ସିନେମା ତାଙ୍କ ସହିତ ଥିଲା। ପ୍ରକୃତି ମଧ୍ୟ ବହୁତ ଗୁଡ଼ାଏ କାମ କରିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଆକ୍ଟିଂ କରି, ତେଣୁ ସେମାନେ ବହୁତ ପ୍ରଫେସନାଲ୍ ବିହେଭ୍ କରିଥିଲେ ଏବଂ ସୁଟିଂ ଭଲରେ ସରିଥିଲା, ତା'ପରେ ସିନେମାଟି ରିଲିଜ୍ ହୋଇଥିଲା। ତା ଭିତରେ ଏଇସବୁ ଜିନିଷ ସେଟ୍ ଉପରେ କେବେ ଘଟିନଥିଲା। ଯେଉଁ କୁହାଯାଉଛି କି ବାବୁସାନ ଡ୍ରିଙ୍କ୍ସ କରିକି ଆସନ୍ତି ସୁଟିଂ ସେଟ୍, ସମୟରେ ପହଞ୍ଚନ୍ତି ନାହିଁ, ଆପଣ କ'ଣ କହିବେ? ସମୟରେ ନ ପହଞ୍ଚିବାର ଅଭ୍ୟାସଟା ତାଙ୍କର ଆଗରୁ ମଧ୍ୟ ଥିଲା, ସମୟରେ ନ ପହଞ୍ଚିବାର ମାନେ ସିଏ ମୂଳରୁ ହିଁ ଆକ୍ଚୁଆଲି କହିଦେଇଥାନ୍ତି, ଯେତେବେଳେ ସିନେମା ସାଇନ୍ କରନ୍ତି ସେତେବେଳେ କହିଦେଇଥାନ୍ତି ଯେ ନାଇଁ ମୋର ଟିକିଏ ଲେଟ୍ ହୁଏ, କାରଣ ମୁଁ ଜିମ୍ ଯାଇକି ଆସେ, ଅକେଜନାଲି ଯେତେବେଳେ ଦରକାର ପଡ଼େ ସନ୍ରାଇଜ୍ ସଟ୍ କିମ୍ବା କ'ଣ, ସେତେବେଳେ ସେଇ କୋପରେସନ୍ଟା ବି ମିଳେ। ତ ଯାହା ବି ହଉ ସିଏ, କିନ୍ତୁ ଏଇ ସ୍କେଡ଼୍ୟୁଲ୍ରେ ତାଙ୍କର ଦେହ ଟିକିଏ ଅଧିକା ଖରାପ ରହିଥିଲା, ଯାହାଫଳରେ ସିଏ ବେଶୀ ସମୟ ଦେଇପାରୁନଥିଲେ। ସନ୍ଧ୍ୟାବେଳକୁ ତାଙ୍କୁ ପ୍ରାୟତଃ ଜ୍ୱର ଆସୁଥିଲା, ତେଣୁ ମୁଁ ବି ଭାବୁଥିଲି ଯେ ନାଇଁ ଏଇଟା ପୋଷ୍ଟ କୋଭିଡ଼ ପରର ତାଙ୍କର ଅବସ୍ଥା, ତେଣୁ ବିଚଳିତ ବି ଲାଗୁଥିଲେ ବହୁତ ସମୟରେ। ବାକି ସମୟରେ ସୁଟିଂ ଚାଲିଥିଲା। ମୋ ସେଟ୍ ଉପରେ ସେ କେବେ ଡ୍ରିଙ୍କ୍ସ କରନ୍ତି ନାହିଁ, ଆଗରୁ ମଧ୍ୟ ସେତିକି ସମ୍ମାନ ସେ ଦେଇଛନ୍ତି, ସେଟ୍ ଉପରେ କେବେ ଡ୍ରିଙ୍କ୍ସ କରିବାର ମୁଁ ଦେଖିନାହିଁ। ଥରେ ଅଧେ ମୁଁ ଫିଲ୍ କରିଛି ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଛି, ତ ସେ କହିଛନ୍ତି ନାଇଁ ମୁଁ କେବେ ଡ୍ରିଙ୍କ୍ସ କରିକି ସର୍ଟକୁ ଆସିବା ପାଇଁ ଚାହେଁନି କି ଆସେନି ମଧ୍ୟ। ଏଣ୍ଡ ଘରକୁ ଗଲାପରେ ସେ ଯଦି ଡ୍ରିଙ୍କ୍ସ କରିବେ କି କାମ ସରିଲା ପରେ କରିବେ ସେଇଟା ତାଙ୍କର ବ୍ୟକ୍ତିଗତ କଥା, ତେଣୁ ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବି ନାହିଁ। ଦେଖନ୍ତୁ ଆଜି ସେମାନେ ଫିଲ୍ମ ଷ୍ଟାର ବୋଲି ସେ ଚର୍ଚ୍ଚାଟି ହେଉଛି, ନହେଲେ ଏଭଳିଆ ଘଟଣା ବହୁତ ଭାବରେ ବଢ଼ିଯାଇଛି ଆମ ସୋସାଇଟିରେ ମଧ୍ୟ, ଏଭଳିଆ ଘଟଣା ବହୁତ ବଢ଼ିଛି, ଆଉ ଏଗୁଡ଼ାକୁ ତ ସହଜରେ ଏତେ ଭଲ ଭାବରେ ଗ୍ରହଣ କରାଯାଏନି, କିମ୍ବା ମୁଁ ମଧ୍ୟ ପର୍ସନାଲି ଏସବୁ ଜିନିଷକୁ ବହୁତ ଭଲ ଭାବରେ ଗ୍ରହଣ କରେ ନାହିଁ। ତେଣୁ ମୋ ପାଇଁ ଯଦି ମୁଁ କହିବି ସେମାନେ ଏକାଠି ରହୁଥିଲେ କିମ୍ବା ଏକାଠି ସମୟ ବିତାଉଥିଲେ, ଦେଖନ୍ତୁ ସେମାନେ ହୋଟେଲରେ ଅଲଗା ଅଲଗା ରୁମ୍ ନେଇକି ରହୁଥିଲେ, ଏବଂ ସେଟ୍ ଉପରେ ତ ସେମାନେ ଯେମିତି ବିହେଭ୍ କରୁଥିଲେ ସାଙ୍ଗ ହିସାବରେ ହିଁ ବିହେଭ୍ କରୁଥିଲେ, ତେଣୁ ଆଖିରେ ଯେଉଁଟା ପଡ଼ିନାହିଁ କଥା ଶୁଣା କଥାରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚେଷ୍ଟା କରେ ନାହିଁ କି କରେ ନାହିଁ ତାଙ୍କୁ, ଏସବୁ ଜିନିଷକୁ ମୁଁ ଆଭଏଡ଼ କରିବାକୁ ଚାହେଁ। ବାକି ତାଙ୍କ ଭିତରେ ଯେଉଁ ତିନି ଜଣଙ୍କ ଭିତରେ, ତାଙ୍କ ସ୍ୱାମୀ ସ୍ତ୍ରୀ ଏବଂ ପ୍ରକୃତିଙ୍କ ଭିତରେ, ଯେଉଁଥିରେ କି ପ୍ରକୃତି ମଧ୍ୟ କହୁଛନ୍ତି ସେ ତାଙ୍କର ସାଙ୍ଗ, କେବଳ ସାଙ୍ଗ ମାତ୍ର, ବାବୁସାନ ମଧ୍ୟ କହୁଛନ୍ତି କେବଳ ସାଙ୍ଗ ମାତ୍ର, ଏବଂ ସେ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଛନ୍ତି, ତେଣୁ ମୁଁ ଭାବୁଛି ସେମାନେ ଯଥେଷ୍ଟ ବୁଦ୍ଧିମାନ ଏବଂ ଶାଳୀନତା ରଖି ଏସବୁ ଜିନିଷର ସମାଧାନ କରିବେ, ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ, ଇଣ୍ଡଷ୍ଟ୍ରି ନୁହଁ, ଇଣ୍ଡଷ୍ଟ୍ରି ତରଫରୁ ଦର୍ଶକଙ୍କୁ ଗୋଟେ ଭଲ ବାର୍ତ୍ତା ଦେବେ ଯେ ଏସବୁ ଯେଉଁ ରିଲେସନ୍ ସେମାନେ ପବ୍ଲିକ୍ ସାମ୍ନାରେ କହୁଛନ୍ତି ସେଇ ରିଲେସନ୍ଟାକୁ ସେମାନେ ପ୍ରୁଫ୍ କରାଇବେ। ଯେଉଁ ବାବୁସାନଙ୍କର ଗୋଟେ ଡିସିସନ୍ ମଧ୍ୟ ସେ ଭିଡ଼ିଓ ଜାରି କରି କହିଛନ୍ତି ମଧ୍ୟ, ମୁଁ ପ୍ରକୃତିଙ୍କ ସହିତ କୌଣସି ଫିଲ୍ମ କରିବିନି, ଦରକାର ପଡ଼ିଲେ ଅନ୍ୟ କୌଣସି ମାନେ ଝିଅଙ୍କ ସହିତ ମଧ୍ୟ ଫିଲ୍ମ କରିବି। ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଡିସିସନ୍ ତାଙ୍କର, ସିଏ କରିବେ ନ କରିବେ, ଆଗକୁ ସିନେମା କରିବେ ନ କରିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ୍। ତେବେ ମୁଁ କହିବି ବ୍ୟକ୍ତି ଯେତେବେଳେ ପ୍ରେସର୍ରେ ପଡ଼େ ବା ଗୋଟେ ଚାପରେ କୌଣସି ନିଷ୍ପତ୍ତି ନିଏ, ତାକୁ ଏତେ ସିରିୟସ୍ଲି ନେବା ଉଚିତ ନୁହଁ। ନିଶ୍ଚିତ ଭାବରେ ଏଇଟା ସତ କଥା, ବାବୁସାନ ଜଣେ ବହୁତ ବିଚକ୍ଷଣ ଅଭିନେତା,
ସେ ବହୁତ ଭଲ ଭଲ ସିନେମା ଦର୍ଶକଙ୍କୁ ଦେଇଛନ୍ତି, ଦର୍ଶକଙ୍କର ଆଦର ପାଇଛନ୍ତି। ଆଜି ଗୋଟେ ଖରାପ ସମୟ ଆସିଛି, ଯେଉଁ ଖରାପ ସମୟରୁ ସେ ଶୀଘ୍ର ବାହାରି ଆସନ୍ତୁ ଏବଂ ଏସବୁର ସମାଧାନ ସାହସର ସହିତ ଫେସ୍ କରି ତାକୁ ସମାଧାନ କରନ୍ତୁ। ତାଙ୍କ ପାରିବାରିକ ସୁଖ, ପାରିବାରିକ ଯେଉଁ ସମସ୍ୟାଟି ହେଇଛି ତା ସମାଧାନ ହଉ, ସେ ଖୁସିରେ ରୁହନ୍ତୁ। ଏବଂ ପ୍ରକୃତି ମଧ୍ୟ, ସେ ବି ଜଣେ ବହୁତ ଭଲ ଅଭିନେତ୍ରୀ, ସେ ଆମ ଓଡ଼ିଶାରୁ ଯାଇ ବମ୍ବେରେ ଏଷ୍ଟାବ୍ଲିଶ୍ ହେଇଛନ୍ତି, ତେଣୁ ତାଙ୍କର ଦୁଇ ଜଣଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ତେଣୁ କାମନା କରିବି ସେମାନେ ସବୁ ଏଇ ଯେଉଁ ସମସ୍ୟା, ଏଇଟାକୁ ଗୋଟେ ସମସ୍ୟା ହିଁ କୁହାଯିବ, ପାରିବାରିକ ସମସ୍ୟା କୁହାଯିବ, ଆକୁ ଗୋଟେ କନ୍ଦଳର ରୂପ ନ ଦେଇ ଭଲ ସମାଧାନଟେ କରନ୍ତୁ। ପ୍ରେମମର ସୁଟିଂ ଆମର 29 ଡେଜ୍ର ସୁଟିଂ ରହିଥିଲା। ପ୍ରଥମେ ଡ୍ରାମା ପାର୍ଟ ସରିଲା ପରେ ଗୀତ ଲେଟ୍ରେ ହେଇଥିଲା, ଏଡ଼ିଟ୍ ସରିଲା ପରେ ଯାଇକି ଗୀତ ହେଇଥିଲା। ତ ଆମେ ସୁଟିଂ ଆରମ୍ଭ କରିଥିଲୁ ଏପ୍ରିଲରେ, ଏଣ୍ଡ ସୁଟିଂ ସରିଥିଲା ଏପ୍ରିଲ, ସରି ଆମର ସୁଟିଂ ଆରମ୍ଭ ହେଇଥିଲା ଜାନୁଆରୀରେ ଏବଂ ଫେବୃଆରୀ, ନା ନା ଏଇଟା କରୋନା ପରର ସିନେମା, 2022 ଜାନୁଆରୀରେ ବାରିପଦାରେ ସୁଟିଂ କରିଥିଲୁ। ସୁଟିଂ ସରିଲା ପରେ ଆମେ ଏଡ଼ିଟ୍ କରିସାରିକି ଗୀତ କଲୁ, ଗୀତ କଲା ପରେ ଜୁନ୍ରେ ରିଲିଜ୍ ହେଇଥିଲା, ରଜ ପୂର୍ବରୁ ରିଲିଜ୍ ହେଇଥିଲା ଏବଂ ସେଇଟା ଟିଭିରେ ମଧ୍ୟ ଟେଲିକାଷ୍ଟ ହେଇସାରିଲାଣି। ଯାହା ଘଟିଯାଉଛି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଏବଂ ଦମନ ଗୋଟେ ସିନେମା ହିସାବରେ, ଗୋଟେ କାହାଣୀ ହିସାବରେ ମୋତେ ମଧ୍ୟ ବହୁତ ଆକର୍ଷିତ କରିଛି, ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ଲାଗିବ ମଧ୍ୟ ମୁଁ ଭାବୁଛି। ତାପରେ ଦର୍ଶକ କେଉଁ ଜିନିଷଟିକୁ ଗ୍ରହଣ କରିବେ, କେଉଁଟାକୁ ରିଜେକ୍ଟ କରିବେ, ସେଇ ଜିନିଷଟା କେହି ଜାଣିନାହାନ୍ତି। ଏବଂ ମୁଁ ଆଶା କରିବି ଯେ ନାଇଁ ଦମନକୁ ବହୁତ ଭଲ ସଫଳତା ମିଳୁ, ଲୋକ ଦେଖନ୍ତୁ। ଦମନରେ କହିଥିବା କଥାଟି ଏବଂ ତାଙ୍କର ପର୍ସନାଲ୍ ଲାଇଫ୍ରେ ଘଟୁଥିବା ଘଟଣା ଦୁଇଟା ଅଲଗା ଅଲଗା ଜିନିଷ। ଆଉ ସିନେମା ସବୁବେଳେ ବ୍ୟକ୍ତିଗତ ଜୀବନକୁ ନେଇ ହୁଏ ନାହିଁ, ସିନେମା ଦର୍ଶକଙ୍କ ପାଇଁ ସିନେମା ତିଆରି ହୁଏ। ତେଣୁ ଦୁଇଟା ଯାକ ମୁଁ ନ ମିଶାଇବା ପାଇଁ ମୁଁ ମଧ୍ୟ ଅନୁରୋଧ କରିବି ଦର୍ଶକମାନଙ୍କୁ, ଯେ ଏସବୁ ନ ମିଶାନ୍ତୁ ଏବଂ ତାଙ୍କର ଯେଉଁ ପାରିବାରିକ କନ୍ଦଳ ଯାହା ଅଛି ତାକୁ ଏତେ ମାତ୍ରାରେ ଚର୍ଚ୍ଚା ନକରି ତାକୁ ତାଙ୍କ ଭିତରେ ସମାଧାନ କରିବାକୁ ଦେବା ଉଚିତ।